ଆମର ଆଗାମୀ ବିଶେଷଣ ଏହି ବାପା ମାଙ୍କ ପାଇଁ, ଯେଉଁମାନେ ପିଲାଙ୍କୁ ମନେଇବା ପାଇଁ ତାଙ୍କ ହାତରେ ମୋବାଇଲ ଫୋନ ଧରେଇ ଦିଅନ୍ତି। ଏପରି ବାପା ମାଙ୍କ ପାଖରେ ସମୟ ନଥାଏ ନିଜ ପିଲାମାନଙ୍କୁ ସମୟ ଦେବା ପାଇଁ। ପିଲାମାନେ ଯଦି କାନ୍ଦନ୍ତି, ଚିଡ଼ିଚିଡ଼ା ହୁଅନ୍ତି, ଜିଦ୍ଦି ହୁଅନ୍ତି, ଏପରି ସମୟରେ ବାପା ମା ଭାବନ୍ତି ପିଲାମାନଙ୍କୁ ମୋବାଇଲ ଫୋନ ଧରେଇ ଦେବା ଠିକ୍, ଯାହାଦ୍ୱାରା ସେମାନେ ଶାନ୍ତ ହୋଇଯିବେ। ଏବେ ନୂଆ ଏକ ଷ୍ଟଡିରୁ ଜଣାଯାଇଛି ଯେ 6 ବର୍ଷ ପର୍ଯ୍ୟନ୍ତ ଏପରି ପିଲାଙ୍କ ପାଇଁ ଯେଉଁମାନେ ମୋବାଇଲ ଫୋନ ଦ୍ୱାରା ଖେଳନ୍ତି, ଏପରି ପିଲାମାନେ ଯେତେବେଳେ ବଡ଼ ହୁଅନ୍ତି, ଏମାନଙ୍କ ମସ୍ତିଷ୍କ ଦୁର୍ବଳ ହୋଇଯାଇଥାଏ ଏବଂ ଏପରି କେତେକ ମାନସିକ ରୋଗର ସାମ୍ନା କରିବାକୁ ପଡ଼େ। ତେଣୁ ସେହି ବାପା ମା ଯାହାର ପିଲାମାନେ ଛୋଟ ଛୋଟ ଓ 6 ବର୍ଷରୁ କମ୍, ସେମାନେ ଏଇ ଭିଡିଓକୁ ଧ୍ୟାନରେ ଦେଖନ୍ତୁ। ଏପରି ଭୁଲ କେବେ କରନ୍ତୁ ନାହିଁ କି ନିଜ ପିଲାଙ୍କୁ ମନେଇବା ପାଇଁ ତାଙ୍କ ହାତରେ ମୋବାଇଲ ଫୋନ କେବେ ଧରାନ୍ତୁ ନାହିଁ। ଏହି ଷ୍ଟଡିକୁ ଏକ ପୁସ୍ତକ ମାଧ୍ୟମରେ ପ୍ରକାଶ କରାଯାଇଛି, ଯାହାର ନାମ ହେଉଛି ଅଣ୍ଡରଷ୍ଟାଣ୍ଡିଂ your child's brain. ଏହି ଷ୍ଟଡିରେ ତିନୋଟି ମୁଖ୍ୟ କଥା କୁହାଯାଇଛି, ଯେପରିକି ନିଜ ପିଲାର ମସ୍ତିଷ୍କକୁ ବୁଝିବାକୁ ଚେଷ୍ଟା କର। ଏଥିରେ ପ୍ରଥମ କଥା କୁହାଯାଇଛି, 6 ବର୍ଷ ବା 6 ବର୍ଷରୁ କମ୍ ବୟସର ପିଲା, ସେମାନଙ୍କର ମନେ ରଖିବା ଶକ୍ତି ଅନ୍ୟ ପିଲାମାନଙ୍କ ତୁଳନାରେ ବହୁତ କମଜୋର ହୋଇଥାଏ। ଏପରି ପିଲାମାନେ ଚିଡ଼ଚିଡ଼ା ହୁଅନ୍ତି ଆଉ ଯେତେବେଳେ ଏମାନେ ବଡ଼ ହୁଅନ୍ତି, ତେବେ ଡିପ୍ରେସନ, ଏଞ୍ଜାଇଟି, ଆଟେନସନ୍ ଡେଫିସିଏନ୍ସି ଡିସଅର୍ଡର ଏପରି ରୋଗାକ୍ରାନ୍ତ ହୁଅନ୍ତି। ଏପରି ରୋଗାକ୍ରାନ୍ତ ପିଲା କୌଣସି ଗୋଟିଏ ଜାଗାରେ ନିଜର ଧ୍ୟାନ କେନ୍ଦ୍ରିତ କରିପାରନ୍ତି ନାହିଁ। ତାଙ୍କର ଏକାଗ୍ରତା ଆସିନଥାଏ। ତାଙ୍କର ଧ୍ୟାନ ସବୁବେଳେ ଏପଟ ସେପଟ ହୋଇଥାଏ। ଗୋଟିଏ ଜାଗାରେ ତାଙ୍କର ଧ୍ୟାନ ରହିନଥାଏ ଆଉ ଛୋଟ ଛୋଟ କଥାରେ ରାଗିଯିବେ। ଷ୍ଟଡିରେ ଏହା ମଧ୍ୟ କୁହାଯାଇଛି କି ପିଲାର ଏପରି ରୋଗ ହେବାର ମୁଖ୍ୟ ଦାୟୀ ହେଉଛନ୍ତି ପିଲାର ବାପା ମା। ଏପରି ଅଧିକାଂଶ ବାପା ମା ପିଲାଙ୍କୁ ମନେଇବା ପାଇଁ ବା ତାଙ୍କର ଧ୍ୟାନ ଅନ୍ୟ ଜାଗାରେ ଲଗେଇବା ପାଇଁ ପିଲାଙ୍କ ହାତରେ ମୋବାଇଲ ଫୋନ ଧରେଇ ଦିଅନ୍ତି। ଆଉ ଏହାଦ୍ୱାରା ସେମାନଙ୍କୁ ଏହିପରି ଲାଗେ, ଅଳ୍ପ ସମୟ ପାଇଁ ମୋବାଇଲରେ ରିଲ୍ସ ଦେଖିବା ଦ୍ୱାରା କିମ୍ବା ଭିଡ଼ିଓ ଗେମ୍ ଖେଳିବା ଦ୍ୱାରା, ଏପରି ମୋବାଇଲ ଦ୍ୱାରା ଯଦି ପିଲା କିଛି ଖେଳେ, କିଛି ଦେଖେ, ତେବେ ସେମାନଙ୍କ ପିଲା ଶାନ୍ତ ହୋଇଯିବ ଆଉ ବୋଧ ହୁଏ ଭିଡ଼ିଓ ଦେଖୁ ଦେଖୁ ସେ ଚୁପଚାପ ଖାଦ୍ୟ ବି ଖାଇଯିବ। ଏପରି ସମୟରେ ପିଲାମାନେ ମୋବାଇଲରେ କାର୍ଟୁନ ଦେଖୁଥିବେ, ନହେଲେ ଭିଡ଼ିଓ ଦେଖୁଥିବେ, ନହେଲେ ଗେମ୍ ମଧ୍ୟ ଖେଳୁଥିବେ ଆଉ ବାପା ମା ତାଙ୍କୁ ଶୀଘ୍ର ଖାଦ୍ୟ ବି ଖୁଆଇ ଦିଅନ୍ତି। ଏପରି ମୋବାଇଲ ଫୋନ ପିଲାଙ୍କ ହାତକୁ ଚାଲି ଯାଇଥାଏ ଆଉ ବାପା ମା ମାନେ ମଧ୍ୟ ଏହା ଦେଖି ଖୁସି ହୁଅନ୍ତି କି ତାଙ୍କ ପିଲା ଏବେ ଶାନ୍ତ ହୋଇଛି, ନା ବାପା ମାଙ୍କୁ ବିରକ୍ତ କରୁଛି, ନା କାନ୍ଦୁଛି। ଆଉ ଯେଉଁ ବାପା ମା ନିଜ ପିଲାଙ୍କୁ ସମୟ ଦେଇ ପାରୁନାହାନ୍ତି, ସେମାନେ ମୋବାଇଲ ଫୋନ ଦେଇ ଦିଅନ୍ତି। କିନ୍ତୁ ବାସ୍ତବିକ କଥା ଏହା କି ମୋବାଇଲ ଫୋନର ନିଶା ଓ ଏହାର ଦଶା ଛୋଟ ପିଲାଙ୍କ ପାଇଁ ନିଶା ସହ ସମାନ। ଭାବି ଦିଅନ୍ତୁ, ଏହା ମଦର ନିଶା ସହିତ ସମାନ ହୋଇଥାଏ ବା ଏହାକୁ ଯଦି ମୁଁ ଅନ୍ୟ ଏକ ଜିନିଷ ସହିତ ତୁଳନା କରିବି, ତେବେ ନିଦ ବଟିକା ସହିତ ସମାନ। ଯଦି ମୁଁ ଆଜି ଆପଣ ସମସ୍ତଙ୍କୁ ଏହା ପଚାରେ, ଯେଉଁମାନଙ୍କର ପିଲାମାନେ ବହୁତ ଛୋଟ, ଯେତେବେଳେ ଆପଣମାନଙ୍କର ପିଲା କାନ୍ଦେ ବା କୌଣସି ପାଇଁ ବିଚଳିତ ହୁଏ, ତେବେ ତାଙ୍କୁ ମନେଇବା ପାଇଁ ତାଙ୍କୁ ଡ୍ରଗ୍ସ ଦିଅନ୍ତି ନା ତାଙ୍କୁ କୌଣସି ନିଶା ଦିଅନ୍ତି ନା ନିଦ ବଟିକା ଦିଅନ୍ତି? ଆପଣମାନଙ୍କ ମଧ୍ୟରେ ଅଧିକାଂଶ ବାପା ମା କହିବେ କି ଏପରି କାମ ଆମେ କେବେ କରିବୁ ନାହିଁ କି ପିଲାଙ୍କୁ ନିଦ ଗୁଲି ଦେଇ ଶୁଆଇବୁ ନାହିଁ କିମ୍ବା ତାକୁ ଏପରି ନିଶା ଦେଇଦେବୁ ଯାହାଦ୍ୱାରା ସିଏ ସବୁଦିନ ଶୋଇ ରହୁ। ଆପଣ ଏପରି କେବେ କରିବେ ନାହିଁ, ଏହା ମୁଁ ଭଲରେ ଜାଣିଛି। କିନ୍ତୁ ଯେଉଁ ବାପା ମା ଛୋଟ ପିଲାମାନଙ୍କୁ ମୋବାଇଲ ଫୋନ ଦେଇ ଦେଉଛନ୍ତି, ଏହାର ଅର୍ଥ ବି ଏହା ଯେ ଆପଣ ନିଶାରେ ସେମାନଙ୍କୁ ବୁଡ଼େଇ ଦେଉଛନ୍ତି। ଏହି ନୂଆ ନିଶାର ନାମ ହିଁ ମୋବାଇଲ ଫୋନ। ତାପରେ ପିଲାର ଏହା ଏପରି ନିଶାରେ ପରିଣତ ହୋଇଯାଏ ଯେ ଏହି ନିଶାରେ ନ ପଡ଼ିଲେ ପିଲା ଶୋଇପାରେ ନା। କିନ୍ତୁ ମୋବାଇଲ ଫୋନରେ ଭିଡ଼ିଓ ଦେଖିବା ଦ୍ୱାରା ବା ଗେମ୍ ଖେଳିବା ଦ୍ୱାରା ପିଲାମାନଙ୍କର ମସ୍ତିଷ୍କ ପ୍ରତି ବହୁତ ଖରାପ ପ୍ରଭାବ ପଡ଼ିଥାଏ। ମୋବାଇଲ ଦ୍ୱାରା ଲିଭର ଖରାପ ହୁଏନି, କିନ୍ତୁ ମସ୍ତିଷ୍କ ଖରାପ ହୁଏ। ଏପରି ପିଲାମାନେ ଏହା ମଧ୍ୟ ଜାଣିପାରନ୍ତି ନାହିଁ କି କୋଉଟା ଠିକ, କୋଉଟା ଭୁଲ। ଯେତେବେଳେ ସେମାନେ ବଡ଼ ହୁଅନ୍ତି, ଏମାନେ ନିଜର ଠିକ ଭୁଲ ବାଛି ବି ପାରନ୍ତି ନାହିଁ। ଏପରି ପିଲାମାନଙ୍କର ଏକାଗ୍ରତା ମଧ୍ୟ ବହୁତ ମାତ୍ରାରେ କମି ଯାଇଥାଏ। ଏହି ସମସ୍ୟା ସବୁଠି ହୋଇଥାଏ। ଯେତେବେଳେ ସିଏ କୌଣସି ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଏ, ସେଠି ମଧ୍ୟ ଏକାଗ୍ରତାରେ ବସି ପାରନ୍ତି ନାହିଁ। ବଡ଼ ହୋଇ ଯେତେବେଳେ ଚାକିରି କରନ୍ତି, ସେଇଠି ମଧ୍ୟ ଏକାଗ୍ରତା ଚିତ୍ତରେ କାମ କରିପାରନ୍ତି ନାହିଁ। ଏପରିକି ଭାରତରେ ମଧ୍ୟ ଗୋଟିଏ ସର୍ଭେ ହୋଇଥିଲା। ଏଥିରେ ପ୍ରତି 10 ଜଣ ବାପା ମାଙ୍କ ମଧ୍ୟରୁ 7 ଜଣ ବାପା ମା ଏହା ମାନନ୍ତି କି ସେମାନଙ୍କର ମୋବାଇଲ ଫୋନ ଦିନର 4ରୁ 5 ଘଣ୍ଟା କେବଳ ପିଲାମାନଙ୍କ ହାତରେ ହିଁ ରହିଥାଏ। ଆମେରିକାର ସର୍ଭେରେ ଏହା କୁହାଯାଇଛି କି ଛୋଟ ପିଲାଙ୍କୁ ମୋବାଇଲ ଫୋନ ସେତିକି ବିପଦଜନକ, ଯେତିକି 800 ସିସିର ଗୋଟିଏ ରେସିଂ ବାଇକ୍ ଛୋଟ ପିଲାଙ୍କୁ ଦେବା ସହିତ ସମାନ। ଆମେ 220 ସିସିର ପଲସର ବାଇକ୍ 90 କିମ୍ବା 100 ସ୍ପିଡରେ ଚଲେଇଲେ ତ ଯାହା ହେଉଛି, ଏହି 800 ସିସିର ରେସିଂ ବାଇକ୍ର ସ୍ପିଡ କଥା ତ ଆମେ ନିଶ୍ଚୟ ଅନୁମାନ କରିପାରୁଥିବା। ତା ପରିସ୍ଥିତି ଯାହା ହେବ। ଏହି ବିପଦ ମଧ୍ୟ ଠିକ୍ ଏପରି। ଯେଉଁ ପିତାମାତା ଏହା ଭାବି ନିଜ ଛୋଟ ପିଲାମାନଙ୍କୁ ମୋବାଇଲ ଫୋନ ଦେଇ ଦିଅନ୍ତି, ଏହାଦ୍ୱାରା ପିଲାମାନଙ୍କ ମନ ସର୍ବଦା ବିଚଳିତ ରହିବ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଏପରି ପିତାମାତା ନିଜ ପିଲାମାନଙ୍କର ମାନସିକ ରୋଗ ତିଆରି କରୁଛନ୍ତି। ଷ୍ଟଡିରେ ଏହା ମଧ୍ୟ କୁହାଯାଇଛି କି 18 ବର୍ଷରୁ କମ ବୟସର ଯେଉଁ ପିଲାମାନେ ମୋବାଇଲ ଦ୍ୱାରା ଭିଡିଓ ଗେମ୍ ଖେଳନ୍ତି, ସେମାନଙ୍କର ବୌଦ୍ଧିକ ବିକାଶରେ ପ୍ରଭାବିତ ହୁଏ। ହିଂସାକାଣ୍ଡକୁ ମଧ୍ୟ ଏମାନେ ସାମାନ୍ୟ ମନେ କରନ୍ତି ଏବଂ ସ୍ୱଭାବ ମଧ୍ୟ ଆକ୍ରାମକ ହୋଇଥାଏ। ଆମ ଦେଶ ଭାରତରେ ମଧ୍ୟ ଅଧିକାଂଶ ପିଲାମାନଙ୍କ ଠାରେ ଏହା ଦେଖିବାକୁ ମିଳୁଛି। ଯଦି ଆପଣ ଏହାକୁ ଧ୍ୟାନରେ ଦେଖନ୍ତି, ତେବେ ଯେତେବେଳେ ଆମେ ଆପଣଙ୍କୁ ଏ କଥା କହୁଛୁ, ଆପଣ ମଧ୍ୟ ନିଜର ପିଲାଙ୍କ ସ୍ୱଭାବକୁ ଟିକେ ବିଚାର କରନ୍ତୁ। ଦେଖନ୍ତୁ, କିଛି ବର୍ଷ ପୂର୍ବ ତୁଳନାରେ ଏବେ ଆପଣଙ୍କର ପିଲା ଅଧିକ ଆକ୍ରାମକ ହୋଇଛି କି? ଏପରି ବି ଦେଖିବାକୁ ମିଳୁଛି, ଏବେର ପିଲାମାନେ ଆଗର ପିଲାମାନଙ୍କ ତୁଳନାରେ ଅଧିକ ଆକ୍ରାମକ ହେଉଛନ୍ତି। ଆଗରେ ଯେତିକି ପିଲାମାନେ ବାପା ମାଙ୍କ କଥା ସବୁ ମାନୁଥିଲେ, ଏବେ ସେମାନେ ସେତିକି ଆଉ ମାନୁନାହାନ୍ତି। ଏବେର ପିଲାମାନେ ବାପା ମାଙ୍କୁ ଅଧିକ ବିରୋଧ କରିବାର ଆପଣମାନେ ନିଶ୍ଚୟ ଦେଖୁଥିବେ। ଏକାଗ୍ରତା ମଧ୍ୟ ସେମାନଙ୍କର ବହୁତ କମି ଯାଇଛି। ଅଧିକାଂଶ ବାପା ମା ମାନେ ଏପରି ବି କହିବାକୁ ଆରମ୍ଭ କଲେ କି ଆଜିକାଲିର ପିଲାମାନଙ୍କୁ ତ ଆପଣ କିଛି କହିପାରିବେନି। ଯଦି ଆପଣ ପିଲାଙ୍କୁ କିଛି କହିଦେଲେ ଆଉ ତାହା ତାଙ୍କର ପସନ୍ଦ ନ ହେଲା, ତେବେ ସେମାନେ ତୁରନ୍ତ ବାପା ମାଙ୍କୁ ବିରୋଧ କରିବାକୁ ଆରମ୍ଭ କରିବେ। ଆଜିକାଲି ପିଲାମାନେ ଚାଲିବା ପରେ ଶିଖନ୍ତି, କିନ୍ତୁ ମୋବାଇଲ ଫୋନ ଚଲେଇବା ତା ଆଗରୁ ଶିଖନ୍ତି। ଆଜିକାଲି ପିଲାଙ୍କ ପାଇଁ ମୋବାଇଲ ଫୋନ ଏମିତିକା ନିଶା ପାଲଟି ଯାଇଛି କି ଚାର୍ଜ ଶେଷ ହୋଇ ସୁଇଚ୍ ଅଫ୍ ହେବା ପରେ ହିଁ ମୋବାଇଲ ଫୋନ ହାତରୁ ଡିସକନେକ୍ଟ ହୁଏ। ବେଳେ ବେଳେ ଚାର୍ଜ ଶେଷ ହୋଇଗଲେ ବି ପୁଣି ଥରେ ଚାର୍ଜିଂରେ କନେକ୍ଟ ଥାଇ ଅପରେଟିଂ ଚାଲୁ ରହେ। ଗୋଟିଏ ସର୍ଭେ ଅନୁସାରେ ଭାରତରେ 6 ବର୍ଷରୁ କମ ବୟସର ପିଲାଙ୍କର ସ୍କ୍ରିନ୍ ଟାଇମ୍ ପ୍ରତିଦିନ 56 ମିନିଟ୍। ଏପରିକି ଚାଲିବାକୁ ନ ଶିଖିଥିବା ପିଲା ବି ଦିନକୁ ଏକ ଘଣ୍ଟାରୁ ଅଧିକ ସମୟ ମୋବାଇଲ ଫୋନ ଚଲେଇଥାଏ। ଭାରତରେ ଏହା ଅଧିକ ଏଥିପାଇଁ ଦେଖିବାକୁ ମିଳୁଛି କି ଭାରତର ଅଧିକାଂଶ ବାପା ମା ମୋବାଇଲର ଏହି ଖରାପ ପ୍ରଭାବକୁ ନେଇ ସେତେ ସଚେତନ ନୁହନ୍ତି, କିମ୍ବା ତା ବିଷୟରେ ଅଧିକାଂଶ ବାପା ମା ଜାଣି ବି ନାହାନ୍ତି। ସେମାନେ ଏହା ବି ଜାଣନ୍ତି ନାହିଁ କି ମୋ ପିଲାକୁ ଏମିତି କଣ ଦେଉଛି, ଆଉ ପିଲା ଯେତେବେଳେ ବଡ ହେଇଯିବ, ସେଇ ସମୟରେ ସିଏ ଏହି ମୋବାଇଲ ଫୋନ ତାର ପୁରା ପର୍ସନାଲିଟିକୁ ଖରାପ କରିଦେବ। ଆଗ କାଳରେ ଯେଉଁ ବାପା ମା ଥିଲେ, ସେମାନଙ୍କ ପାଖରେ ବହୁତ ସମୟ ମିଳୁଥିଲା। ଛୋଟ ପିଲାଙ୍କ ପାଇଁ ସେମାନେ ସମୟ ବାହାର କରୁଥିଲେ। ପିଲାମାନଙ୍କ ଦେହ, ହାତ, ଗୋଡ଼ ମାଲିସ କରୁଥିଲେ, ତାଙ୍କ ଚୁଟି ପାଇଁ କିଛି କରୁଥିଲେ। ଏପରି ମଧ୍ୟ ଦେଖିଥିବେ, ପିଲାର ନାକ ସିଧା କରୁଥିବେ। ମୋଟାମୋଟି ଭାବେ କହିବାକୁ ଗଲେ, ପିଲାଙ୍କର ଶାରୀରିକ ଉନ୍ନତି ପାଇଁ ବହୁତ ଜାଗ୍ରତ ଥିଲେ, ସମୟ ବାହାର କରୁଥିଲେ। କିନ୍ତୁ ତାହା ଆଜି ବନ୍ଦ ହୋଇଯାଇଛି। ବହୁତ ପିତାମାତା ପିଲା ମୋବାଇଲରେ ଖେଳିବାକୁ ନେଇ ବହୁତ ଖୁସି ଅନୁଭବ କରନ୍ତି। ବର୍ତ୍ତମାନ ସ୍ଥିତି ଏପରି ହୋଇଯାଇଛି କି ଭାରତରେ ରିଲ୍ସ ବନେଇବା ପିଲାଙ୍କ ସଂଖ୍ୟା ମଧ୍ୟ ବହୁତ ବଢୁଛି। ଆଜିକାଲିର ବାପା ମା ଘରକୁ କେହି ଅତିଥି ଆସନ୍ତି, ତେବେ ଗର୍ବରେ ମଧ୍ୟ କହୁଛନ୍ତି କି ଆମ ପିଲାଟି ଛୋଟ, କିନ୍ତୁ ତାକୁ ସବୁ ଆସୁଛି। ସେ ହ୍ୱାଟ୍ସଆପ୍ ବି ଜାଣିଛି, ୟୁଟ୍ୟୁବ ବି ଜାଣିଛି, ଫେସବୁକ୍ ବି ଜାଣିଛି, ଇନଷ୍ଟାଗ୍ରାମ ବି ଜାଣିଛି, ମୋବାଇଲର ସବୁ ଫିଚର ଗୁଡ଼ିକ ମଧ୍ୟ ସେ ଜାଣିଛି। ଏ କଥା ଭାରି ଗର୍ବ କରି କୁହନ୍ତି, ଆମ ପିଲା ନିଜେ ନାଚୁଛି, ନିଜେ ରିଲ୍ସ ବନଉଛି। ଏହାକୁ ଏମାନେ ବଡ଼ ପ୍ରତିଭା ବା ଟ୍ୟାଲେଣ୍ଟ ବୋଲି ଭାବନ୍ତି। ଏଥିପାଇଁ ଆମ ଭାରତରେ 4 ବର୍ଷ, 5 ବର୍ଷ, ଏପରିକି ଛୋଟ ଛୋଟ ପିଲା ମଧ୍ୟ ଭିଡିଓ ବନଉଛନ୍ତି। ଇନଷ୍ଟାଗ୍ରାମ, ୟୁଟ୍ୟୁବ ଓ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏମାନେ ଆକ୍ଟିଭ ରୁହନ୍ତି। ଏମାନଙ୍କୁ ଏହା ଚିନ୍ତା ଥାଏ କି ଆମ ଭିଡିଓରେ କେତେ ଲାଇକ୍ସ ମିଳିଲା, କେତେ ଭ୍ୟୁଜ ମିଳିଲା, କଣ କଣ କମେଣ୍ଟ ଆସିଲା, ଯାହାଦ୍ୱାରା ଏମାନେ ଆହୁରି ଅଧିକ ଭିଡିଓ ବନେଇବାକୁ ଲାଗି ପଡନ୍ତି। ଆଜିକାଲି ତ ଏପରି ଛୋଟ ଛୋଟ ପିଲାର ଭିଡିଓ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ଦେଖିବାକୁ ମିଳୁଛି, ଯେଉଁଥିରେ ସେମାନେ ଖରାପ ଭାଷାରେ ମଧ୍ୟ କଥା କୁହନ୍ତି, ଖରାପ ଶବ୍ଦ ମଧ୍ୟ ବ୍ୟବହାର କରନ୍ତି। କିନ୍ତୁ ଏହା ତାଠୁ ଆହୁରି ଅଧିକ ଦୁଃଖ ଓ ଲଜ୍ଜାର କଥା ଯେ ବଡ଼ମାନେ ଏହାକୁ ଯେବେ ଶୁଣନ୍ତି, କୁହନ୍ତି, "ବାଃ, ପିଲାଟି କଣ କହୁଛି?" ବରଂ ସେମାନେ କୁହନ୍ତି, "ଦେଖ, ପିଲାଟି ବଡ଼ମାନଙ୍କ ପରି କଥା କହୁଛି, ବଡ଼ମାନଙ୍କ ପରି ନାଚ କରୁଛି। ଏ ପିଲାଟି ବଡ଼ମାନଙ୍କ ପରି ଆପତ୍ତିଜନକ ଭାଷା ମଧ୍ୟ ବ୍ୟବହାର କରୁଛି। ତା ମାନେ ଏ ପିଲା ଜଣେ ଟ୍ୟାଲେଣ୍ଟେଡ ପିଲା, ପ୍ରତିଭା ପିଲା।" ଏଠି ଆମେ କେବଳ ଛୋଟ ପିଲାମାନଙ୍କ କଥା କହୁନୁ, ବଡ଼ ପିଲାମାନେ ମଧ୍ୟ ଏଇ ଏକା ଅବସ୍ଥା। ଭାରତର ଶତକଡ଼ା 41% ଆବାଦୀ 20 ବର୍ଷରୁ କମ୍ ପିଲାମାନଙ୍କର। ଚିନ୍ତା କରନ୍ତୁ, ଏଇ ପିଲାଙ୍କୁ ମୋବାଇଲ ଫୋନ ଓ ଅନଲାଇନ ଗେମ୍ ଏହାର ନିଶା ପୁରାପୁରି ପ୍ରଭାବିତ କରିଛି। ସବୁ ହିଁ ସବୁ ମୋବାଇଲ ଫୋନର ନିଶା ସେବନ କରୁଛନ୍ତି। 2020ରେ ହୋଇଥିବା ଏକ ସର୍ଭେ ଅନୁସାରେ 20 ବର୍ଷରୁ କମ୍ ବୟସର ଶତକଡ଼ା 65% ପିଲା ଏହା ମାନିଛନ୍ତି କି ଅନଲାଇନ ଗେମ୍ ଖେଳିବା ପାଇଁ ନିଜର ଖାଇବା ଓ ନିଦକୁ ବି ତ୍ୟାଗ କରିବାକୁ ପ୍ରସ୍ତୁତ। ଏପରିକି ଏଥିରୁ ଅଧିକାଂଶ ପିଲାମାନେ ନିଜର ବାପା ମାଙ୍କଠୁ ଟଙ୍କା ବି ଚୋରେଇ ନେବାକୁ ପ୍ରସ୍ତୁତ। ଅଧିକାଂଶ ପିଲା ବାପା ମାଙ୍କୁ ଟଙ୍କା ଚୋରେଇ ଅନଲାଇନ ଗେମ୍ ଖେଳନ୍ତି। ସମୟ ଥିଲା, ପିଲା ସ୍କୁଲରୁ ଫେରି ନିଜ ସାଙ୍ଗ ଘରକୁ ଦୌଡୁଥିଲା ଖେଳିବା ପାଇଁ। ଆପଣମାନଙ୍କ ମଧ୍ୟରେ ଅନେକ ଏପରି ସ୍କୁଲରୁ ଫେରିବା ମାତ୍ରେ ବା ଛୁଟି ଦିନ ପାର୍କକୁ ଖେଳିବାକୁ ଯାଇଥିବେ, ସାଙ୍ଗ ସହ ଖେଳିବାକୁ ଯାଇଥିବେ। ସେତେବେଳେ ବାଟି ଖେଳ, ପିଲ ଖେଳ, କବାଡ଼ି, ଲୁଚକାଳି, ବିଭିନ୍ନ ପ୍ରକାର ଖେଳକୁଦ ହେଉଥିଲା। ବାହାରେ ଖେଳୁଥିଲା। ଖେଳ ସ୍କୁଲ ଚାରି କାନ୍ଥ ମଧ୍ୟରେ ସୀମିତ ହେଲା। ଯାହା ଆଉଟଡୋର ହେଉଥିଲା, ତାହା ସ୍କୁଲ କ୍ୟାମ୍ପସରେ ଇନଡୋର ମଧ୍ୟରେ ହେଲା। ସ୍କୁଲରୁ ଫେରିଲା ପରେ ପିଲା ଘରଠୁ ବାହାରକୁ ଯିବନି। ଆଉ ଆଜି ପିଲାମାନଙ୍କ ପାଇଁ ସେମାନଙ୍କର ଲାପଟପ୍, କମ୍ପ୍ୟୁଟର, ମୋବାଇଲ ଫୋନ ହିଁ ନୂଆ ଖେଳ ପଡ଼ିଆ ପାଲଟି ଯାଇଛି। ଆଗ କାଳରେ ବାପା ମା ପିଲାର ଶାରୀରିକ ବିକାଶ ପାଇଁ ସମୟ ଦେଉଥିଲେ, ସେମାନଙ୍କର ଅଧିକ ଯତ୍ନ ନିଆଯାଉଥିଲା। ବର୍ତ୍ତମାନ ବାପା ମା ଉଭୟ ଚାକିରି କରି ଅଧିକ ଅର୍ଥ ରୋଜଗାର ସିନା କରିପାରୁଛନ୍ତି, କିନ୍ତୁ ପିଲାଙ୍କ ବିକାଶ ନିମନ୍ତେ ସମୟ ଦେଇପାରୁନାହାନ୍ତି। ଏହା ଏପରି ବାପା ମାଙ୍କର ମଜବୁର ହୋଇଯାଇଛି। ପ୍ରିୟର ବାପା ମା ଓ ଭାଇ ଭଉଣୀ, ଆଜିର ଏହି ଭିଡିଓ ମାଧ୍ୟମରେ ଆମେ ଏହା ଜାଣିବାକୁ ପାଇଲେ କି କମ ବୟସର ପିଲାମାନଙ୍କୁ ଏହି ମୋବାଇଲ ଫୋନ ଭବିଷ୍ୟତର ଅନ୍ଧକାର ଆଡକୁ ଟାଣି ଟାଣି ନେଉଛି। ସେଥିପାଇଁ ଆଜିଠୁ ଆମ ପିଲାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କଣ କରିବାକୁ ହେବ, କଣ ନ କରିବାକୁ ହେବ, ତାହା ଆଜିଠୁ ହିଁ ନିଷ୍ପତ୍ତି ନେବାକୁ ହେବ। କେବଳ ନିଷ୍ପତ୍ତି ନେବା ଯଥେଷ୍ଟ ହେବନି, ଏହାକୁ ତୁରନ୍ତ କାର୍ଯ୍ୟରେ ପରିଣତ କରିବାକୁ ହେବ। ଗୋଟିଏ କଥା ଚିନ୍ତା କରନ୍ତୁ, ଷ୍ଟିଭ୍ ଜବ୍ସ, ଯିଏ ଆପଲ କମ୍ପାନୀର ଆଇଫୋନ ନିର୍ମାତା, ସିଏ ଚାହିଁଥିଲେ କୋଟି କୋଟି ଟଙ୍କାର ଆଇଫୋନ ନିଜ ପିଲାଙ୍କୁ ଦେଇପାରିଥାନ୍ତେ, କିନ୍ତୁ 18 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ନିଜ ପିଲାଙ୍କୁ ଦିନେ ବି ଆଇଫୋନ ଛୁଇଁବାକୁ ଦେଇନଥିଲେ। କାହିଁକି? ଏ କଥାକୁ ଥରେ ଗଭୀର ଭାବରେ ଚିନ୍ତା କରନ୍ତୁ, ଆପଣ ନିଶ୍ଚୟ ସବୁ ପ୍ରଶ୍ନର ଉତ୍ତର ପାଇଯିବେ। ଆଶା କରେ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।